ଏବେ 4ଟା ବାଜିଲା। ଦେବାଂଶ ଆସିକି ତା ପ୍ରାମରେ ବସିଗଲା। ଦେବାଂଶୀ ସେଠି ବସିକି ମଗ୍ ଆଣିଛି, କୁନି ମଗ୍ରେ ପାଣି ଢାଳିକି ସିଏ ତା ଖେଳ ଖେଳୁଛି। ଇଏ କ'ଣ କରୁଛି ଦେବାଂଶ? ତୁମେ କ'ଣ କରୁଛ ଦୁଷ୍ଟାମୀ? ଦେବାଂଶୀ ଦୁଷ୍ଟାମୀ ହେଉଛି ନା? ଗୋଡ଼ ଧୋଉଛୁ? ଓ ତୁ ଦେବାଂଶ ତୋ ଭାଇକୁ ନେଇକି ବୁଲା। ଆଉ ଆଉ କ'ଣ କରିବୁ? ଧୁଅ ଆସ। ହଁ ନ ଆସୁ ଭଲ।